पाकिस्तान रे इमरान सरकार रो पतन, प्रधानमंत्री पदरु बहिष्कृत हेले इमरान खान, अनास्था प्रस्ताव रे बहिष्कृत हेपारे इमरान हेउछंती पाकिस्तान रो प्रथम प्रधानमंत्री। तेबे एहाकु नेइ पाकिस्तान अशांत होइ पड़िछि। रास्ता अकरको इमरान को समर्थक ओल्हाई आसीथिबारु विभिन्न सहर रे सेना मुतयन करा जायछि। केवल एतिकि नहि, समस्त विमान घाटी रे मध्य हाई अलर्ट जारी करा जायछि। नेता ओ अधिकारी को देश छाड़ीबा उपरे कटकणा जारी करा जायछि। मतदान पूर्वरु इमरान को दलर समस्त सभ्य पक्षत्याग करथिले। मतदान रे इमरान को विरोध रे 174 टी भोट पड़ीथिला। अनास्था प्रस्ताव रे हारिपा परे इमरान तुरंत प्रधानमंत्री आवास छाड़ी देछन्ते। बाबत अधिक सूचना पाई आम सहित रिपोर्टर गगन विशाल जोड़ी रही। गगन, जहां आशा आशंका करा जाउथिला शेषरे सेया ही हैला କହିପାରିବେ। ବର୍ତ୍ତମାନ ପାକିସ୍ତାନ ଯୋଉ ତାଙ୍କର ନ୍ୟାସନାଲ ଆସେମ୍ବ୍ଲିରେ ଗୋଟେ ହାଇ ଡ୍ରାମା ଗତକାଲି ରାତିରେ ଦେଖିବାକୁ ମିଳିଥିଲା। ଯେଭଳି ଢଙ୍ଗରେ ଇମ୍ରାନ ଚତୁରତା ଦେଖାଇଥିଲେ ବା ପାଖାପାଖି ଦେଖିବେ ଦୁଇ ସପ୍ତାହ ପୂର୍ବରୁ, କାହିଁକିନା ଯୋଉ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଅନାସ୍ଥା ପ୍ରସ୍ତାବକୁ ସେ ଏଡ଼ାଇ ଦେଇଥିଲେ ରାଷ୍ଟ୍ରପତିଙ୍କ ସହଯୋଗରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଦେଖାଗଲା, ଯୋଉ ପିଟିଆଇ ସଂଗଠନ କଥା କୁହାଯାଉଛି ବା ବିରୋଧୀ ସଂଗଠନ, ସେମାନେ ସିଧାସଳଖ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଗୋଟିଏ ପରେ ଗୋଟିଏ ଡେଟ୍ ମିଳିବାକୁ ଦେଖିବାକୁ ମିଳିଥିଲା ସୁପ୍ରିମକୋର୍ଟରେ। ତେଣୁ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଥିଲେ ନା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହେବା ଆବଶ୍ୟକ ରହୁଛି, କାହିଁକିନା ରାଷ୍ଟ୍ରପତି ଯେଉଁଭଳି ଢଙ୍ଗରେ ଅନାସ୍ଥା ପ୍ରସ୍ତାବକୁ ଏଡ଼ାଇଥିଲେ, ଏହା କୋଉଠି ନା କୋଉଠି ସମ୍ବିଧାନର ବିରୋଧୀ ସାମ୍ବିଧାନିକ ବିରୋଧୀ ପ୍ରସ୍ତାବ ବୋଲି ସେ ସିଧାସଳଖ ନିଜ ରାୟ ଦେଇଥିଲେ। ଏବଂ ୟା ପରେ ଦେଖିବେ, ୟାକୁ ନେଇକି କୋଉଠି ନା କୋଉଠି ଶଙ୍କା ପଶିଥିଲା ଇମ୍ରାନଙ୍କ ମନରେ, ଏବଂ ସେଇ କଥା ହିଁ ଦେଖିବାକୁ ମିଳିଲା ରାତି ତମାମ। ଗତକାଲି ଦେଖିବେ ରାତି ତମାମ ଯେଭଳି ଢଙ୍ଗରେ ପାଖାପାଖି ଆମେ କହିପାରିବେ ମଧ୍ୟ ରାତ୍ରିରେ ଯେଭଳି ଢଙ୍ଗରେ ଭୋଟିଂ ହେଲା ଏବଂ କକ୍ଷତ୍ୟାଗ କରିଲେ ଇମ୍ରାନଙ୍କ ସପୋର୍ଟର, ଯାହାକୁ ଶୁଆଇଲା ବିରୋଧୀ ମେଣ୍ଟକୁ, ଯୋଗଦା କରା କୁହାଯାଉଥିଲା ପୂର୍ବରୁ ଯେ ନ୍ୟାସନାଲ ଆସେମ୍ବ୍ଲିରେ ବିରୋଧୀ ମଜବୁତ ରହିଛନ୍ତି, ପାଖାପାଖି 176 ଟି ଯୋଉ ରହିଛନ୍ତି ବିରୋଧୀ ରହିଛନ୍ତି, ସେମାନଙ୍କର ଭୋଟିଂ ହେବ ଇମ୍ରାନଙ୍କ ଏଗ୍ନେଷ୍ଟରେ। କିନ୍ତୁ ତା ଭୋଟିଂ 174 ଥିଲା, 2 ଭୋଟ କମ୍ ପଡିଥିଲା ଯୋଉଠି ଆଶା କରାଯାଉଥିଲା। ତେଣୁ ଇମ୍ରାନଙ୍କର ଯେହେତୁ ସପୋର୍ଟର ନଥିଲେ, ସେମାନେ କକ୍ଷତ୍ୟାଗ କରିଥିଲେ, ତେଣୁ ନିଶ୍ଚିତ ଭାବେ ସେ ବହିଷ୍କୃତ ହେଲେ। ଏବଂ ସେଇଭଳି ଢଙ୍ଗରେ ଦେଖିବେ ଯୋଉ ବାଚସ୍ପତି ଉପବାଚସ୍ପତି ରହିଛନ୍ତି, ତାଙ୍କୁ ନେଇକି ମଧ୍ୟ ଗୋଟେ ଯୋଉ ବିରୋଧୀ ମେଣ୍ଟ ମାନେ ରହିଛନ୍ତି, ସେମାନେ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଯେ ଏମାନଙ୍କ ପାଇଁ ହିଁ ଭୋଟିଂ ହେଇପାରୁନି, ପ୍ରଧାନମନ୍ତ୍ରୀଙ୍କ କଥାରେ ଏମାନେ ପରିଚାଳିତ ହେଉଛନ୍ତି। ତାପରେ ଦେଖିବେ ଜଣେ କାମଚଳା ଯେ ରହିଛନ୍ତି, ବିଚାରପତି ରହିଛନ୍ତି, ସେ ଭୋଟିଂ କରାଇଥିଲେ। ତେଣୁ ଏଠି କଥା ଆସୁଛି ଯୋଉଭଳି ଢଙ୍ଗରେ ବର୍ତ୍ତମାନ ଇମ୍ରାନଙ୍କ ସପୋର୍ଟ ରାଜରାସ୍ତାକୁ ଆସିଛନ୍ତି, ଶାହାବାଦ ସରିଫ ହୁଏତ ଆଗାମୀ ନୂଆ ପ୍ରଧାନମନ୍ତ୍ରୀ ହେଇପାରନ୍ତି। ତେଣୁ ଏଠି ଦେଖିବେ ଗୋଟିଏ ଦେଶ ବହୁତ ଟେନସନରେ ରହୁଛି, ତା ହଉଛି ଚୀନ, କାହିଁକିନା ଚୀନର ଦେଖିବେ ଅନେକ ଗୁଡିଏ ପ୍ରସ୍ତାବ ସେଠି ଅନେକ ଗୁଡିଏ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ଏବଂ ଇମ୍ରାନ ସରକାର ସିଧାସଳଖ ଚୀନକୁ ସପୋର୍ଟ କରୁଥିଲେ। ଅନ୍ୟପଟେ ଯେଉଁଭଳି ଢଙ୍ଗରେ ଇମ୍ରାନ ମଧ୍ୟ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଆମେରିକା ହିଁ ଏଥିପାଇଁ ଦାୟୀ ଅଛି, ତେଣୁ ହ୍ୱାଇଟ୍ ହାଉସ୍ ମଧ୍ୟ ଚେତାବନୀ ଗୋଟେ ପ୍ରକାର ଦେଇଛି। ତେଣୁ ଇଣ୍ଟରନ୍ୟାସନାଲ ଯୋଉ ଯଦି କହିବେ ବିଶ୍ୱର ଅନେକ ଶକ୍ତି ବର୍ତ୍ତମାନ ପାକିସ୍ତାନରେ ହୁଏତ ସରକାର ଗଠନ ପ୍ରକ୍ରିୟାରେ ଗୋଟେ ସାମିଲ ହେଇପାରନ୍ତି, କାହିଁକିନା ଦେଖିବେ ଯୋଉଭଳି ଢଙ୍ଗରେ ବର୍ତ୍ତମାନ ଇସଲାମବାଦଠୁ ଆରମ୍ଭ କରି ଅନେକ ଜାଗାରେ ଇମ୍ରାନଙ୍କ ସପୋର୍ଟ ରାଜରାସ୍ତାକୁ ଆସିଛନ୍ତି, ତେଣୁ ଲ ଆଣ୍ଡ ଅର୍ଡର ସିଚୁଏସନ୍ ବିଗିଡି ଯାଇପାରେ ପାକିସ୍ତାନରେ। ତେଣୁ ୟାକୁ ନଜରକୁ ନେଇକି ସେନା ମଧ୍ୟ ଆଗକୁ ଆସିଛି, କାହିଁକିନା ଆପଣ ଦେଖିବେ ଯୋଉ ପାକିସ୍ତାନର ସରକାର ରହିଛି, ଭାରତ ଏବଂ ପାକିସ୍ତାନ ଇଣ୍ଡିପେଣ୍ଡେନ୍ସ ହେଲା ପରେ ଭାରତ ଏବଂ ପାକିସ୍ତାନର ଦେଖିବେ ଯୋଉ ଡିଫରେନ୍ସ, ତା ହଉଛି ପାକିସ୍ତାନର ସବୁବେଳେ ସରକାରଙ୍କୁ ସେନା କଣ୍ଟ୍ରୋଲ କରୁଛି। ତେଣୁ ବର୍ତ୍ତମାନ ଯୋଉ ଏଭଳି ପରିସ୍ଥିତିରେ ଆଗକୁ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଯାହାଙ୍କ ନାଁ ଚର୍ଚ୍ଚା ହେଉଛି ଯେ ଶାହବାଜ ସରିଫ, ତେବେ କିଏ ହେବ ବା ସରକାର କିଏ ଗଠନ କରିବ ତାକୁ ନେଇ ସମସ୍ତ ଅପେକ୍ଷା କରିଛନ୍ତି। ପୂର୍ବ ଧରେ ପାତ ଗଗନ ବିଶ୍ୱ ଆମ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ।